ଆଜିର କଳୁଷିତ ରାଜନୀତି ଯୋଗୁଁ ବହୁ ଅସହାୟ ରୋଗିଣା ବୃଦ୍ଧ ବୃଦ୍ଧାଙ୍କ ସରକାରଙ୍କ ଏହି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି। ପୁରୀ ବ୍ଲକ ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ମଗରାଜପୁର ଗ୍ରାମର ସଦାଶିବ ନାୟକ, ବୟସ 64 ବର୍ଷ, ଓ ତାଙ୍କ ଧର୍ମପତ୍ନୀ କାମିନୀ ନାୟକ, ବୟସ 62 ବର୍ଷ କ୍ଷେତ୍ରରେ ସଦାଶିବ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ପତ୍ନୀ କାମିନୀ ମଧୁମେହ ରୋଗରେ ପୀଡ଼ିତ ହେଉଛନ୍ତି। ତାଙ୍କର ଘର ଦେହ 3 ଡିସିମିଲ ଖଣ୍ଡକ ଛାଡ଼ିଦେଲେ ଜମି ବାଡ଼ି ବୋଲି କିଛି ନାହିଁ। ସଦାଶିବ 2 ବର୍ଷ ତଳେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଭୁବନେଶ୍ୱରରୁ ମୁଖ ଗହ୍ୱର କ୍ୟାନ୍ସର ରୋଗ ଅପରେସନ୍ ହୋଇ ଆସିଲା ପରେ ଟଙ୍କାଟିଏ ପାଉନାହାନ୍ତି ଔଷଧ ଟିକେ ଖାଇବା ପାଇଁ। ଏଣେ ଔଷଧ ଖାଉନଥିବାରୁ ଅପରେସନ୍ ହୋଇଥିବା ଜାଗା ବାଜିବା ଆରମ୍ଭ କଲାଣି। ଏଣେ ଘରେ ଥିବା ରୋଗିଣା ପତ୍ନୀଙ୍କୁ ଔଷଧ ଟିକିଏ ମଧ୍ୟ ଦେଇପାରୁନାହାନ୍ତି, ଫଳରେ ଦୁହେଁ ଏକ ଭଙ୍ଗା ଚାଳିଆ ଘରେ ଦିନରେ ଖରା ରାତିରେ ତାରାକୁ ଅଣାଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏକମାତ୍ର ପୁତ୍ର ଅଭାବ ଅନଟନକୁ ସହ୍ୟ କରିବା ପାଇଁ ମାନସିକ ଭରସା ହରାଇ ଘରକୁ ଆସୁନଥିବା ଜଣାଯାଇଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା 15 କିଲୋ ଚାଉଳ ହିଁ ତାଙ୍କର ସମ୍ପତ୍ତି। ଘର ଓଳିଏ ଚୁଲି ଜଳିରେ ଅନ୍ୟ ଓଳି ଜଳେ ନାହିଁ। ଭତ୍ତାଟିଏ ପାଇଁ ରୋଗାଗ୍ରସ୍ତ ଅବସ୍ଥାରେ ରାଜନେତାଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଭେଟିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ମୋ ନାଁ ସଦାଶିବ ନାୟକ, ଘର ମଙ୍ଗରାଜପୁର। କ'ଣ ହେଇଛି ତୁମର? ମୋର ହେଇଗଲା 2 ବର୍ଷ 2.5 ବର୍ଷ ହେଇଗଲାଣି। ପ୍ରଥମେ ମୋର ସେ ମୁହଁଟା ତାର ଯେଉଁ ଗାଡ଼ଟା ଫୁଲିଗଲା, ଗୋଟେ ଛୁଞ୍ଚି ବାଜିକି ଛୁଞ୍ଚିଟେ ଧାମ ଭାତ ଖାଉଥିନି, ସେଟା ଦାନ୍ତରେ ଲାଗିଥିଲା ଭାତଟା, ମୁଁ ସେ ଛୁଞ୍ଚିଟେ କାଠିଟେ ପାଇଲିନି, ଛୁଞ୍ଚିଟେ ପଡ଼ିଥିଲା ଟ୍ରେଡ଼େ, ମୁଁ ସେଇଟାକୁ ଆଣିକି ସେ ଦାନ୍ତ ମୂଳରେ ପୁରେଇ ବୋଲିକି ଧାଇଁଲା ବେଳେ ସେଇଟା ବାଜିନି, ମୋତେ ଫୁଡ଼ିନି, ସେଟା ମୋତେ ଘଷି ହେଇଗଲା କଳରେ, ଘଷି ହେଲା ଯେମିତି ସେଟା ଚାହିଁକି ପଡ଼ି ଉଠିଲା, ଟାଇମ୍ ପଡ଼ିଉଥିଲା, ମୁଁ ଆଉ କିଛି ଜାଣିପାରିଲିନି, ଗୋଟେ ସେକେଣ୍ଡ ଏଟା ବନ୍ଦ ହେଇଗଲା, ମୁଁ ଜାଣିପାରିଲିନି। ତା'ପରଦିନ ସକାଳକୁ ସେଟା ମୁହଁଟା ପୁରା ଫୁଲିକି ସେ ଗାଡ଼ କଟୁରୁ କ'ଣ ସାଇଡ଼ରୁ ଗୋଟେ ଫୁଟକା ବାହାରି ପଡ଼ିଲା, ସେଠୁ ମୁଁ ବି କିଛି ଜାଣିପାରିଲି, ମୋତେ ଡର ଲାଗିଲା, ମୁଁ କାହିଁକି ଏମିତି ହେଲା, ରାତିରେ ଶୋଇକି ଚିନ୍ତା କଲି ଯେ ମୁଁ ସେ ଛୁଞ୍ଚି ବାଜିବା ଦ୍ୱାରା ମୋର ଏଇଟା ଏମିତି ଇନଫେକ୍ସନ୍ ହେଇଗଲା। ସେଠୁ ମୁଁ କ'ଣ କଲି ନା, ମୋତେ ଭାରି ଭୟ ଲାଗିଲା, ଦେହଟା ମୋର ସେଟାଇ ଉଠିଲା, ମୁଁ ଭାବିକି ସେଠୁ ମୁଁ ରାତିରେ ଉଠିକି ପରିସ୍ରା କରିକି ସେ ମୁହଁ ପଛରେ ଲିପି ଦେଲି, ଲିପି ଦେବାଠୁ ସେ ମୁହଁଟା ମୋର ସମ୍ପୂର୍ଣ୍ଣ ଫୁଲା କମିଗଲା, କିନ୍ତୁ ସେ କ'ଣ ସାଇଡ଼୍ରେ ସେ ଯେଉଁଟା ଅଛି ଫୁଲାଟା ରହିଲା, ଫୁଟକାଟା ସେଟା ରହିଲା। ସେଠୁ ମୁଁ ଯାଇକି ଆମର ଯାଜପୁର ରୋଡ଼ରେ ମୁଁ ଯାଇକି ମେଡ଼ିକାଲରେ ସେ ଦିଦିକି ଯାଇକି ଦେଖା କଲି, ମୁଁ କହିଲି ଦିଦି ଦେଖନ୍ତୁ ଏଇଟା କାହିଁ ଏମିତି ହେଲା, ମୋର ଏଇଟା ଛୁଞ୍ଚି ବାଜି ଇନଫେକ୍ସନ୍ ହେଇଗଲା। ସିଏ ମୋତେ କହିଲେ ନା ନା ଏଇଟା ଇନଫେକ୍ସନ୍ ହେଇନି, ତୁମର ଏଇଟା ଗୋଟେ କ୍ୟାନ୍ସର ହେଇଗଲା। ମୁଁ କହିଲି ଆଜ୍ଞା ଠିକ୍ ଅଛି, ହେଇଯିବ ତାହେଲେ କ'ଣ କରିବା, ନା ତୁମେ ଯାଅ ସେ ଏଠି ଆମର ଅଛନ୍ତି ଜଣେ ଡକ୍ଟର ଅଛନ୍ତି, ସେ କୁପଣ୍ଡ ପାଖରେ ଟାଟାରେ ସେ କାମ କରୁଛନ୍ତି, ସେ ଘର ଭଡ଼ା ନେଇକି ଅଛନ୍ତି କ୍ୟାନ୍ସର ବିଭାଗର, ଆଉ ତୁମେ ଯାଇ ତାଙ୍କୁ ଟିକେ ଦେଖା କର, ସେ ଭଲ ହେବ। ସେଠୁ ମୁଁ ଯାଇ ତାଙ୍କୁ ଦେଖା କଲି, ସେ ତାଙ୍କ ଦେଖା କରିବା ପରେ ସେଠୁ ସେ ମୋତେ କହିଲେ କହିଲେ ନାଇଁ ଏଇଟା ଅପରେସନ୍ କରିଦେବା, କିଛି କଥା ନାହିଁ ଅପରେସନ୍ କରିଦେବା। ସେଠୁ ମୁଁ କହିଲି ହଉ କେତେ ପଇସା ଆଜ୍ଞା ଖର୍ଚ୍ଚ ହେବ, 60-70 ହଜାର ନେବୁ ଆଉ। ସେଠୁ ମୁଁ କ'ଣ କଲି ନା ଡାଇରେକ୍ଟ କଟକ ପଳେଇଲି, ମୁଁ ସେ ବଡ଼ ଆମର ଅଛନ୍ତି ପାଣିପୋଇଲିରୁ ମୋତେ ସେ ନେଇକି କଟକ ଗଲେ, ହରିହର ଆଚାର୍ଯ୍ୟ କ'ଣ ଡକ୍ଟର ନେଇକି ଗଲେ ସେଠିକି, ସେ ମେଡ଼ିକାଲରେ ଯାଇକି ମୁଁ ପରୀକ୍ଷା ନିରୀକ୍ଷା କଲି, କଲା ପରେ ଡକ୍ଟର କହିଲେ ନାଇଁ ଏଇଟା ଭଲ ଅଛି, କିଛି ଅସୁବିଧା ନାହିଁ, ତୁମେ ଏଇଟା ଅପରେସନ୍ କର। ମୁଁ କହିଲି ସାର୍ ଆପଣ କରନ୍ତୁ, କହିଲେ ଆମର ପୁଣି ଯେଉଁ କରୋନା ପାଇଁ ଭିଡ଼ ଅଛି, ପୁରା ଜାମ୍ ଅଛି, ସେଇଠି ଫାଙ୍କା ନାହିଁ, ଆଉ ତୁମେ ଗୋଟେ କାମ କର, ତୁମେ ଏଠି ଅପେକ୍ଷା କରିବ, 3 ମାସ ପରେ ମୁଁ କରିବି। ମୁଁ କହିଲି ଆଜ୍ଞା ତାହେଲେ ଫେରେ କ'ଣ କରିବା, କହିଲେ ନାଇଁ ଖରାପ ହେଇଯିବ, ତୁମେ ଭଲ ଅଛି ଷ୍ଟେଜ୍ରେ ତୁମେ ଯାଇକି ଅପରେସନ୍ କର, ନହେଲେ ପ୍ରାଇଭେଟ୍ରେ କର। ମୁଁ ଯାଇକି ପ୍ରାଇଭେଟ୍ରେ ଆପଣଙ୍କର ଶାନ୍ତି ମେଡ଼ିକାଲରେ ଅପରେସନ୍ କଲି। କେତେ ବର୍ଷ ହେଲାଣି? ଏଠି 2 ବର୍ଷ 2.5 ବର୍ଷ ଖଣ୍ଡେ ହେଇଗଲାଣି। ସେ କହିଲେ କହିଲେ ତୁମର କ୍ୟାନ୍ସର ଆଟାଚ୍ କରୁଛି, ଆମେ ଏଇଟା ଅପରେସନ୍ କରିଦେବୁ। କେମିତି କ୍ୟାନ୍ସର ହେଲା ବୋଲି ଆପଣ ଜାଣିଲେ? ମୋର କ୍ୟାନ୍ସର ହେଇନି, ମୁଁ ଜାଣିନି, ସେ ଡକ୍ଟର କହିବା ଅନୁସାରେ, ଡକ୍ଟର କହିଲେ ଯେ ତୁମର କଟକ ମେଡ଼ିକାଲ ଗେଲା ରିପୋର୍ଟ କ୍ୟାନ୍ସର ହେଇନି, କିନ୍ତୁ ଡକ୍ଟର କହିଲେ ତୁମେ ଖାଉଥିଲେ କି? ମୁଁ ଖାଉଥିଲି, ମୁଁ ଆଜ୍ଞା 40 ବର୍ଷ ହେଇଗଲା ଗଞ୍ଜେଇ ବିରି ଗୁଣ୍ଡି ପାନ ଏସବୁ ଖାଏ, ଆଉ ମୋର ସେ ଏବେ ପରିସ୍ଥିତି ମୋର ଆଜ୍ଞା ଭଲ ନାହିଁ, ମୁଁ ଫେରେ ଯିବି ଏଟା ତାକୁ ଅପରେସନ୍ ହେବି, କ'ଣ କରିବି ଅପରେସନ୍ ହେବି,
ନହେଲେ ଆଉ ଉପାୟ ମୋତେ ନାହିଁ, ଏଟା ଫୁଲଟା କମୁନି। ଆଉ ସେ ସ୍ତ୍ରୀଙ୍କ ପରିସ୍ଥିତି ବହୁତ ଖରାପ, ସେ ହେଉଛନ୍ତି ଆମର ଗୋଟେ ଡାଇବେଟିସ୍ ରୋଗୀ। ମୁଁ ତାଙ୍କୁ ସିଏ ଆଜିକି ତାଙ୍କର 10-15 ବର୍ଷ ହେଇଗଲାଣି ତାଙ୍କ ଡାଇବେଟିସ୍, ଆଉ ମୁଁ ତାଙ୍କୁ ଠିକ୍ଠାକ୍ ରଖୁଥିଲି। ମୁଁ ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲା ଏଠୁ ପଡ଼ିଗଲି, ମୋର ରୋଜଗାର କମିଗଲା, ଟୋଟାଲ୍ ବନ୍ଦ ହେଇଗଲା, ଦୋକାନ ଭାଙ୍ଗିଗଲା, ପୁଅଟାର କୁଆଡ଼େ ବାୟା ହେଇଗଲା, ବୋଉ ଘର ଛାଡ଼ିକି ପଳେଇଲା, ଏଇଭଳିଆ ପରିସ୍ଥିତିରେ ମୁଁ ଅଛି। ସ୍ତ୍ରୀ ସେ ବର୍ତ୍ତମାନ ଗୋଡ଼ ତାଙ୍କର ଚାଲୁନାହିଁ, ହାତ ଚାଲୁନାହିଁ, ବସିପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଆଉ ମୁଁ ଖାଇବାକୁ ଦେଉଛି, ଘୋଟିକି ଦେଉଛି, ଚାଉଳ ଗଣ୍ଡେ ଘୋଟିକି ଚାମୁଚାରେ ପିଉଛି, ତାକୁ ସେ ପିଉଛି, ମୁଁ ବି ଖାଇପାରୁନାହିଁ, ମୋ ବି ସେ ଚାମୁଚାରେ ପିଉଛି। ଏଇଭଳିଆ ସରକାର ତରଫରୁ କି ସାହାଯ୍ୟ ମିଳିଥିଲା କି? ସରକାର ତରଫରୁ ମିଳିଥିଲା ଆମର ସେ ଯେଉଁ ରଜତ ସାର ଆମର ଅଛନ୍ତି ସାମ୍ବାଦିକ ରଜତ ସାର, ସିଏ ମୋତେ ନେଇକି ଯାଇଥିଲେ କଟକ ଆସିକି ଯାଜପୁର ଟାଉନ କଲେକ୍ଟରଙ୍କ ପାଖକୁ ଦେଖା କରାଇଥିଲେ। 2 ଥର ଆମେ ଯାଇଛୁ ଦେଖା କରାଇଲେ, ସେଠୁ ସେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୋତେ ଦେଇଥିଲେ 10,000 ଟଙ୍କା ଦେଇଥିଲେ, ସେତିକି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ସେତିକିରେ କିନ୍ତୁ ସନ୍ତୁଷ୍ଟ ହେଲ କ'ଣ ଆଜ୍ଞା? ଏଠି ଦେଖନ୍ତୁ, ଆଜିକାଲି ତ ବଜାରକୁ ଗଲେ 500 ପଳାଉଛି, ଆଉ କ'ଣ ଆଜିକାଲି ପଇସାର ତ ଯାହା ମୂଲ୍ୟ ଅଛି। ମୁଁ ଆଜ୍ଞା ଚାହୁଁଛି ମୋ ଦେହଟି ଭଲ ହେଇଯାଉ, ମୋ ସ୍ତ୍ରୀ ଦେହଟି କେମିତି ଭଲ ହେଇଯାଉ। ପବିତ୍ର ମନ ରାଉତରାୟ, ସାମ୍ବାଦିକ ପ୍ରଗତିବାଦୀ। ମଙ୍ଗରାଜପୁର ବର୍ତ୍ତମାନ ଆପଣଙ୍କ ଗାଁର ସଦାଶିବ ଦାସ ଯେଉଁ ପରିସ୍ଥିତିରେ ଅଛନ୍ତି ତାଙ୍କ ସ୍ତ୍ରୀକୁ ନେଇ, ଆପଣ ତାଙ୍କ ଉପରେ କ'ଣ କହିବେ? ନା, ସେ ତ ତାଙ୍କର ମୁଖ ଗହ୍ୱର କର୍କଟ ପ୍ରାୟ ବିଗତ 2 ବର୍ଷ ତଳେ ବାହାରିଥିଲା, ଆଉ କିଛି ବଦାନ୍ୟ ବ୍ୟକ୍ତି ସହଯୋଗରେ ଆଉ ସମାଜର ପ୍ରତିନିଧି ରଜତ କୁମାର ସାହା ମଧ୍ୟ ବହୁତ ସହାୟତାର ହାତ ବଢ଼ାଇଥିଲେ। ଆମେ ଏ ନ୍ୟୁଜ୍ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା, ଯାହାଫଳରେ କିଛି ସାହାଯ୍ୟ ସହାନୁଭୂତି ଆସିଥିଲା। ସେହି ଫଳରେ ସେ ଚିକିତ୍ସା କଟକରେ ଚିକିତ୍ସିତ ହେଉଥିଲେ, କିଛି ଉପଶମ ମଧ୍ୟ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକ ବ୍ୟୟବହୁଳ ଚିକିତ୍ସା ଅର୍ଥ ଅଭାବରୁ ସେ ତା'ର ସଠିକ୍ ଚିକିତ୍ସା କରିପାରିଲେନି, ଯାହାଫଳରେ ମଧ୍ୟ ରୋଗ ପୁଣି ବୃଦ୍ଧି ପାଇବା ଲାଗିଛି। ଆଉ ଏତେ ବ୍ୟତୀତ ଆଉ ତାଙ୍କର ପତ୍ନୀ ମଧ୍ୟ ରୋଗ ଶଯ୍ୟାରେ ଅଛନ୍ତି, ସେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ, ଘର କାମ କରିବାକୁ କିଛି ସକ୍ଷମ ସେ ନୁହନ୍ତି। ଯାହା ଉଭୟ ଦମ୍ପତି ଭାରି ଅସୁବିଧାର ବୟସାଧିକ, ସେମାନଙ୍କ 60ରୁ ଉର୍ଦ୍ଧ୍ୱ ବୟସ, ସେମାନେ ବହୁତ ଅଭାବ ଅସୁବିଧା ଏବଂ ଏବର୍ ତ ରୋଗ ସେବଟ ପର୍ଯ୍ୟନ୍ତ ଅଭାବ ଅନାଟନ ଖାଇବାର ଅସୁବିଧା। ସରକାରଙ୍କ ପକ୍ଷରୁ 15 କେଜି ମାତ୍ର କିଛି ସହାୟତା ଚାଉଳ ମିଳୁଛି, ଆଉ ସେଇଥିରେ ଯାହା ତାଙ୍କ ପରିବାର ଚଳୁଛି, ତେଣୁ ଭାରି ଦୁଃଖଜନକ ଭିତରେ ସେ ପରିବାରଟି ଅଛି ଆମ ଜାଣିବା ଭିତରେ। ନିବେଦନ ତ ଆମ ରଜତ ବାବୁ ସେ ବି ବହୁତ ଉଦ୍ୟମ କରିଛନ୍ତି, ତାଙ୍କୁ ରେଡ଼କ୍ରସରୁ ନେଇକି କିଛି 2 ବର୍ଷ ତଳେ କିଛି ସହାୟତା ଆଣିଥିଲେ ସେଠୁ, ଆଉ କିନ୍ତୁ ସମସ୍ତେ ପ୍ରଶାସନ କିଛି ନ ଚାହିଁଲେ ଆଉ ସାଧାରଣ ବ୍ୟକ୍ତି ସାହାଯ୍ୟ ସହାନୁଭୂତି କିଛି କଲେ, ଥରେ ଅଧେ କରିବେ, ତାପରେ ସବୁଦିନେ ସହାୟତାର ହାତ ବଢ଼େଇ ପାରିବେନି ନା। କିନ୍ତୁ ସରକାର ଯଦି ସ୍ଥାୟୀ ସମାଧାନ ପାଇଁ ଯାହା ଯାହା ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦିଆ ଯାଇପାରିବ, ଘର ଖଣ୍ଡେ ଭଲରେ ନାହିଁ, ଚାଳ ଛପର ଘରେ ଅଛନ୍ତି, ସେ ବି ରୋଗ ଆହୁରି ବୃଦ୍ଧି କରୁଛି, ସେ ଚାଳ ଛପର ଯେଉଁ ଜରାଜୀର୍ଣ୍ଣ ଘର, ତେଣୁ ସରକାର ସ୍ତରରେ ଯଦି ଯେତେ ସୁବିଧା ତାଙ୍କୁ ଦିଆଯାଇପାରିବ, ତାକୁ ବରଂ ସରକାର ଆଉ ରାଜନୈତିକ ବ୍ୟକ୍ତିଙ୍କର ଏଥିରେ ମଧ୍ୟ ସହଯୋଗ ରହିବା ଦରକାର। ସେମାନେ ମଧ୍ୟ ଦୃଷ୍ଟି ଦେବା ଉଚିତ ଯେ ସରକାର କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଖଣିଛନ୍ତି, ଗରିବ ଅସହାୟ ଲୋକମାନେ କିଭଳି ଉପକୃତ ହେବେ, ଥଇଥାନ ନେଇପାରିବେ, କିନ୍ତୁ ସଦାଶିବ ପରିବାର ପ୍ରତି କାହିଁକି ଅବହେଳା ଆମେ ଦେଖିବାକୁ ପାଉଛୁ। ପ୍ରଶାସନ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ବହୁତ ଅବହେଳା ପ୍ରଦର୍ଶନ କରିଛନ୍ତି, ଆଉ ତେଣୁ ଆମେ ନିବେଦନ କରୁଛୁ ଗ୍ରାମବାସୀ ତରଫରୁ ଯେ ତାଙ୍କୁ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ତାଙ୍କୁ ସାହାଯ୍ୟ କିଛି ସାହାଯ୍ୟ କଲେ ପରିବାରଟି ଥଇଥାନ ହେବା ପାଇଁ ତ କିଛି ତାଙ୍କ ଜୀବନର ଯେଉଁ ସଂଘର୍ଷମୟ ଜୀବନ କିଛି ବଞ୍ଚିପାରନ୍ତା ବୋଲି ଆମେ ଆଶା କରୁଛୁ। ବଳରାମ ସାମଲ, ମଙ୍ଗରାଜପୁର। ସଦାଶିବ ନାୟକ ଯେଉଁ ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ, ଯେଉଁ ରୋଗ ପୀଡ଼ିତ ହୋଇଛନ୍ତି, କ'ଣ କହିବେ ସରକାରଙ୍କୁ? ଏ ନିହାତି କିଛି ନାହିଁ, ଜମି ନାହିଁ, ବାରି ନାହିଁ, ବୁଢ଼ାବୁଢ଼ୀ ଦିହାଙ୍ଗେ ପଡ଼ିଛନ୍ତି। ସେଇଟା ଯାହା ସରକାରଙ୍କୁ ନିବେଦନ କରୁଛୁ, ଆମେ ସାକ୍ଷୀ ହେଇକି କହୁଛୁ କି ଆମ ହିସାବରେ ତାକୁ କିଛି ସାହାଯ୍ୟ ମିଳୁ, ସେ ବଞ୍ଚିକି ରହୁ, ଆଉ କ'ଣ ଏତିକି ଦରକାର, ଆଉ କ'ଣ କରିକି ସେ କ'ଣ ବନ୍ଧ ହେବ? କିଏ 10 ଟଙ୍କା କିଏ 20 ଟଙ୍କା, ଗାଁରେ କ'ଣ ଅଛି କାହାରେ କହୁନା, ଖାଲି ଖୁସିରେ ଖଟିଲେ ଖାଇବେ। ସେତିକି ମା ଟିକେ ଅନୁଗ୍ରହ କର, ବଞ୍ଚାଉ ସେ ମା ଛୁଆ ଅଛି ତାଙ୍କ ନା ସ୍ତ୍ରୀ ପୁରୁଷ ଦିହାଙ୍କ, ସେ ବି ଉଠିପାରୁନି ବିଛଣାରେ। ମଉସା ଆପଣ ନାଁ କ'ଣ? ସତ୍ୟବର୍ଣ୍ଣ ମଲ୍ଲିକ। କେଉଁ ଗାଁ? ମଙ୍ଗରାଜପୁର। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।